अक्षय महांती केवल जने व्यक्तिर ना नुहे इतिहास ओडिया गीत और संगीत एक जीवंत इतिहास जारे भासी भासी जाठारु कलंकित एक नायक पर्यंत एक लंबा इतिहास ना अक्षय महांती से इतिहास आज मध्य जीवित आम मानक संगीत माध्यम आउ तार प्रमाण नहीं कि आसुची सिनेफ्लिक्स भद्र मोशन स्टूडियो मिलित उद्यम एक नियारा फिल्म खोका भाई तमपाई जार टाइटल घोषणा हो सकती এটা বাপাঙ্গ করে পিকচর নুমে একচুয়ালি এটা কনসেপ্ট কনসেপশনটা টিকে আপনার বুঝতে এটা বাপাঙ্গ করে পিকচর নুয়ে বাপাঙ্গ গীতকে নিয়ে কি পিকচর এটা ইটস নট বায়োপিক অফ অক্ষয় মহান্তি অক্ষয় মহান্তিকর সিনেমা গীত ছড়া অন্য বহু প্রকার রেডিও গীত অ্যালবম গীত সব রয়েছে যেগুলো মানে তাঁর সৃষ্টি সর্বরচনা ভিতরে তো তাকে আমি গোটে পরিকল্পনা ଗୋଟେ କରାଗଲା ଯେ ସେଇ ଗୀତ ଗୁଡ଼ିକୁ କେମିତି ରୂପରେଖ ଦିଆଯାଇପାରିବ ତ ସେଥିରୁ କିଛି ବଛା ବଛା ଗୀତକୁ ସିଲେକ୍ଟ କରିକି ଆମେ ଗୋଟେ କାହାଣୀ ଏଇ ନୂଆ ପିଢ଼ି ପାଇଁ ପ୍ରସ୍ତୁତ କରୁଛୁ ଯେ ସେଇ ଗୀତ ଗୁଡ଼ିକ ଲୋକଲୋଚନକୁ ଆସୁ ସେଇ ଗୀତ ଗୁଡ଼ିକ ନୂଆ ଯୁବପିଢ଼ିଙ୍କୁ କିଛି ଉତ୍ସାହିତ କରୁ ଆଉ ଅକ୍ଷୟ ମହାନ୍ତିଙ୍କ କ୍ରିଏସନ୍ଟା 50 ବର୍ଷ ତଳେ କ'ଣ ଥିଲା ଆଜିକା ଡେଟ୍ରେ ବି ଆଜିକା ଦିନରେ ବି ଆଜିକା ଯୁଗରେ ବି ତା'ର କିଛି ଉପଲବ୍ଧି ରହିଛି ତ ସେତିକି ଜିନିଷର ପ୍ରୟାସ କରିବା ପାଇଁ ଗୋଟେ ପରିକଳ୍ପନା ହେଲା ଯେଉଁଟାକି ଏଇ ସିନେମାଟା ହେଇଛି ଏଇଟା ଅକ୍ଷୟ ମହାନ୍ତିଙ୍କର ବାୟୋପିକ୍ ନୁହେଁ ଅକ୍ଷୟ ମହାନ୍ତିଙ୍କ ଉପରେ ପିକ୍ଚର୍ ନୁହେଁ ଅକ୍ଷୟ ମହାନ୍ତିଙ୍କ ସୃଷ୍ଟି ଉପରେ ସିନେମା ଜୟ ଜଗନ୍ନାଥ ଛୁଆବେଳୁ ତାଙ୍କ ବିଷୟରେ ଶୁଣି ଶୁଣି ଆସିଛି ତାଙ୍କ ଗୀତ ଶୁଣି ଶୁଣି ଆସିଛି ବାପା ମାଆ ହେଉଛନ୍ତି ସବୁଠୁ ବଡ଼ ଫ୍ୟାନ୍ ତାଙ୍କର ବାପା ମାଆ କ'ଣ ସାରା ଓଡ଼ିଶା ତାଙ୍କର ଫ୍ୟାନ୍ ସାରା ଭାରତ ତାଙ୍କ ଫ୍ୟାନ୍ ସାରା ପୃଥିବୀ ତାଙ୍କ ଫ୍ୟାନ୍ ଯେଉଁମାନେ ତାଙ୍କ ଗୀତ ଶୁଣିଛନ୍ତି ସେ ଗୀତ ସେ କେବେ ଭୁଲିପାରିବେ ତ ଯେମିତିକି ମୋ ବାପା ବି କୁହନ୍ତି ଖୋକା ଭାଇ ମାଆ ବି କୁହନ୍ତି ଖୋକା ଭାଇ ମୁଁ ବି କହୁଛି ଖୋକା ଭାଇ ସମସ୍ତେ କହୁଛନ୍ତି ଖୋକା ଭାଇ ତ ଖୋକା ଭାଇ ଅମର ସେ ଭାଇ ହୋଇକି ରହିଗଲେ ଆଉ ଆଉ ଗୋଟେ ଖୁସିର କଥା ଯେ ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି ତାଙ୍କ ବିଷୟରେ ତାଙ୍କୁ ନେଇକି ତାଙ୍କ ଗୀତକୁ ନେଇକି ଗୋଟେ ଷ୍ଟୋରି ହେବ ଆଉ ସେଇ ଷ୍ଟୋରିରେ ମୁଁ ଗୋଟେ ମେମ୍ବର ହୋଇକି ରହିବି କି ମୋର କୌଣସି ପ୍ରକାର ମାନେ ଅବଦାନ ତ ନୁହେଁ ସେ ଷ୍ଟୋରିରେ ମୁଁ କାମ କରିବି ତ ଏଇଟା ସବୁଠୁ ବଡ଼ ଖୁସିର କଥା ଆଉ ଡେଫିନେଟଲି ଏଇ ଜିନିଷ ଜାଣିକି ମୋ ମାଆ ବାପା ନିହାତି ଖୁସି ହେଉଥିବେ ସୋ ଠାକୁରଙ୍କୁ ଡାକୁଛୁ ଖୋକା ଭାଇ ଯେମିତି ଦ ଗ୍ରେଟ୍ ଖୋକା ଭାଇ ଦ ଲେଜେଣ୍ଡରୀ ଖୋକା ଭାଇ ସିଏ ଯେମିତି ସବୁବେଳେ ତାଙ୍କ ଗୀତଟା ସବୁବେଳେ କ'ଣ କହିବି ଅମର ରହିଛି ଆମ ଷ୍ଟୋରି ବି ସେଇଭଳିଆ ରହୁ ଆମେ ଜଷ୍ଟିସ୍ ଦେଇପାରୁ ଆଉ ଦର୍ଶକମାନଙ୍କୁ ଭଲ ଲାଗେ ନିଶ୍ଚିତ ଭାବରେ ସଙ୍ଗୀତର ସମ୍ରାଟ ଓଡ଼ିଆ ସିନେ ଜଗତରେ ଯିଏ ଥିଲେ ଅଛନ୍ତି ଏବଂ ଆଗକୁ ମଧ୍ୟ ରାଜ କରିବେ ଅକ୍ଷୟ ମହାନ୍ତି ସ୍ୱର୍ଗତ ଅକ୍ଷୟ ମହାନ୍ତି ସାର୍ଙ୍କ ଗୀତ ଉପରେ ଗୋଟେ ସିନେମା ଯେଉଁ ଭାବନା କେବେ ଆଗରୁ ହୋଇନଥିଲା ଏବଂ ଓଡ଼ିଶାର ନିଜ ମାଟିର କଥା ଏବଂ କିଛି ନୂଆ ନେଇକି ଯେତେବେଳେ ଆସୁଛନ୍ତି ଗିରିଶ ମହାନ୍ତି ସାର୍ ଡିରେକ୍ଟର ଏବଂ ସେଥିରେ ପ୍ରଯୋଜକ ହେଉଛନ୍ତି କୁହୁ ସିନେଫ୍ଲିକ୍ସ ଶୁଭେନ୍ଦୁ ସାର୍ ଯାହା ଯେଉଁ ସଂସ୍ଥା ସହିତ ମୁଁ ବହୁତ ଦିନରୁ ଜଡ଼ିତ ବହୁତ ଗୁଡ଼ାଏ ସିନେମା ତାଙ୍କର କରିଛି ଏବଂ ସର୍ଟ ଫିଲ୍ମସ୍ ମଧ୍ୟ କରିଛି ତ ସେଇଭଳିଆ ଗୋଟେ ପ୍ରମିଜିଂ ପ୍ରଡ଼କ୍ସନ୍ ହାଉସ୍ ଏବଂ ପ୍ରମିଜିଂ ଡିରେକ୍ଟର ଗିରିଶ ସାର୍ଙ୍କ ପାଖରୁ ଯେତେବେଳେ ଗୋଟେ ସିନେମାଟେ ଆଶା କରାଯାଏ ନିଶ୍ଚିତ ଭାବରେ ଭଲ ହେବ ବୋଲି ଆଶା ଏବଂ ବିଶ୍ୱାସ ଏବଂ ଏତିକି ଆଶା ଆକାଂକ୍ଷା ରହିଛି ଯେ ଏଇ ପ୍ଲଟ୍ରେ କିଛି ଅଲଗା ଥିବ ଏବଂ ଦର୍ଶକମାନେ ନିଶ୍ଚିତ ଭାବରେ ସିନେମାଟିକୁ ଭଲ ପାଇବା ଦେବେ ଏବଂ ଯେତେବେଳେ ଷ୍ଟାରକାଷ୍ଟ ମଧ୍ୟ ଡିକ୍ଲେୟାର ହେବ ମୋର ମଧ୍ୟ ବହୁତ ସାରା ଶୁଭେଚ୍ଛା ଅଭିନନ୍ଦନ ସମସ୍ତଙ୍କୁ ଯେଉଁମାନେ ବି କ୍ରିଉ ମେମ୍ବର ରହିବେ ଏବଂ ସିନେମାରେ କାମ କରିବେ ମୋ ତରଫରୁ ଢେର ସାରା ଶୁଭେଚ୍ଛା ତାଙ୍କ ବାବଦ ଚିନ୍ତା କରିବା ପାଇଁ ସେତିକି ସତ୍ସାହସ ଆମର ନାହିଁ ତଥାପି ଯେତେବେଳେ ପ୍ରଥମ ସିନେମାଟି ତିଆରି କରିବା ପାଇଁ ଚିନ୍ତା କଲୁ ଭରଦ୍ୱାଜ ପଣ୍ଡା ମିତ୍ରରଞ୍ଜନ ମହାନ୍ତି ଆଉ ଗିରିଶ ମହାନ୍ତି ତିନି ଜଣକି ଆମେ ଚିନ୍ତା କଲୁ ଗୋଟେ ତାଙ୍କ ଗୀତକୁ ନେଇକି ଆମେ ଗୋଟେ ସିନେମା କରିବୁ ବହୁତ ଖୁସି ଲାଗିଥିଲା ତାଙ୍କର ଏଇ ପ୍ରସ୍ତାବଟି ତାକୁ ପ୍ରୟାସ କରିଛି ଦର୍ଶକମାନଙ୍କ ପାଖରେ ବହୁତ ଆଗରୁ 5-5ଟା ସିନେମା ଭଲ ସିନେମା ପହଞ୍ଚିକି ଦର୍ଶକମାନଙ୍କୁ ଆଶୀର୍ବାଦ ପାଇଛି ଏଇଟା ବି ଗୋଟେ ନୂଆ ଧରଣର ସିନେମା ତିଆରି କରିକି ଭାବିଛି ଓଡ଼ିଶାବାସୀ ଯେଉଁ ତାଙ୍କର ଭଲ ପାଇବାଟି ଦେବେ ଆଉ ଗୋଟେ ଭଲ ସିନେମାଟି ତିଆରି କରିବି ବୋଲି ଆଶା ରଖିଛି ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ ଖବର ଓଡ଼ିଶା